ସମସ୍ତେ ଏଇ ଭ୍ୟାକେନ୍ସିଟିକୁ ୱେଟ୍ କରିଥିଲେ। ଯେଉଁମାନେ ଡିଫେନ୍ସର ତୟାରୀ କରୁଛନ୍ତି, ମେଲ୍ ଆଣ୍ଡ ଫିମେଲ୍, ଏଇ ଭ୍ୟାକେନ୍ସିଟିକୁ ବହୁତ ଦିନରୁ ୱେଟ୍ କରିଛନ୍ତି ଯେ କି ଏଇ ଭ୍ୟାକେନ୍ସି ବାହାରିଥିଲା କେବେ ନା 2018ରେ ଭ୍ୟାକେନ୍ସି ବାହାରିଥିଲା। ପୁଣି ବାହାରିଲା କେବେ? 2024ର ଭ୍ୟାକେନ୍ସିଟି ବାହାରିଲା। କେତେ କ'ଣ ଭ୍ୟାକେନ୍ସି ଅଛି, ତାର କେବେ କ'ଣ ଫର୍ମ ଆପ୍ଲାଏ ହେବ, ଟୋଟାଲ୍ ଭ୍ୟାକେନ୍ସି ମୁଁ ଏଥିରେ ଆଲୋଚନା କରିମି। ଟୋଟାଲ୍ ଫୁଲ୍ ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିମି। ତାର ପୋଷ୍ଟ କେତେ ଅଛି, ତାର ଏଜ୍ କ୍ୱାଲିଫିକେସନ୍ କେତେ ଅଛି, ଏଥର ନୂଆ ବଦଲାବ କରିଛି ଆରପିଏଫ୍ ପୋଲିସ, ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ପୋଲିସ ଅଛି, ତାର ଯେଉଁ ଟୋଟାଲ୍ ଫୁଲ୍ ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ରିକ୍ରୁଟମେଣ୍ଟ ବାହାରିକି ଆସିଛି କେତେ? 2024ରେ ରିକ୍ରୁଟମେଣ୍ଟ ବାହାରିକି ଆସିଛି। ଏକୁ ହ୍ୟାଣ୍ଡେଲ୍ କରୁଛି କି? Railway protection force. All India candidate apply କରିପାରିବେ। ଦେଖନ୍ତୁ, ପୋଷ୍ଟ ନା କ'ଣ ଅଛି? ଦୁଇଟା ପୋଷ୍ଟ ବାହାରିଛି। କ'ଣ ନା ପୋଷ୍ଟ ଯେଉଁ ବାହାରିଛି, କନେଷ୍ଟବଳର ପୋଷ୍ଟ ଅଛି, ତା ସାଙ୍ଗର ଏସ୍ଆଇର ପୋଷ୍ଟ, ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି। କନେଷ୍ଟବଳ ଭ୍ୟାକେନ୍ସି କେତେ ଅଛି ନା କନେଷ୍ଟବଳର ଭ୍ୟାକେନ୍ସି ଅଛି 2000 ଭ୍ୟାକେନ୍ସି, ବହୁତ ଭଲ ଭ୍ୟାକେନ୍ସି। ଆଉ ଏସ୍ଆଇର ଭ୍ୟାକେନ୍ସି କେତେ ଅଛି ନା 250 ଭ୍ୟାକେନ୍ସି ଅଛି, ମାନେ 250 ଭ୍ୟାକେନ୍ସି ଅଛି। ଟୋଟାଲ ଭ୍ୟାକେନ୍ସି କେତେ ନା 2250ଟି ଭ୍ୟାକେନ୍ସି ଅଛି। ଏଟାକୁ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ଡିଫେନ୍ସରେ ତୟାରୀ କରୁଛନ୍ତି, ସେଇମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି ଯେ କି ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି, ଯେ କି ସମସ୍ତଙ୍କୁ କହୁଛି ଯେ ପଢ଼ାପଢ଼ି ପାଇଁ ବହୁତ ଧ୍ୟାନ କରନ୍ତୁ, ଯେ କି ଗୋଟେ ଦିନର 24 ଘଣ୍ଟାରୁ ଯିଏକି 15ରୁ 18 ଘଣ୍ଟା ଫୋର୍ସ ଦିଅନ୍ତୁ ଯେ ପଢ଼ାପଢ଼ି ପାଇଁ। ଆଉ ଯେଉଁ କିଛି କିଛି ଭାଇମାନେ ଅଛନ୍ତି ଯେ କି ଏବେ ରନିଂ କରୁଛନ୍ତି ନା, ରନିଂ ପୁରା ଛାଡ଼ି ଦିଅନ୍ତୁ, ଯେ କି ଓନ୍ଲି ପଢ଼ା ଉପରେ ଫୋର୍ସ କରନ୍ତୁ, ଯେ କି ଏବେ ରିଟିନ୍ ଆଗର ରହିଛି, ତାପରେ ଯାଇକି ଫିଜିକାଲ। ଫିଜିକାଲ 15 ଦିନ, ଯଦି କାହା ଚାହିଁବ, 15 ଦିନ ଭିତରେ ଫିଜିକାଲ ବି ହୋଇଯିବ। ଫିଜିକାଲ ଏତେ ଇମ୍ପୋର୍ଟାଣ୍ଟ ନିଏ। ବେଷ୍ଟ ହେଲା ଯେ କି ଆଗର ରିଟିନ୍ ଅଛି, ସେଥିପାଇଁ ପଢ଼ାପଢ଼ି କରିବା। ଦେଖନ୍ତୁ, ଏକ୍ଜାମ୍ ଫି କେତେ ଅଛି? ଆପ୍ଲିକେସନ୍ ଯେଉଁ ଦେଖନ୍ତୁ, ଏକ୍ଜାମ୍ ଫି କେତେ ଅଛି? ଜେନେରାଲ ଆଉ OBC, EWS candidate ପାଇଁ କେତେ? 500 ଟଙ୍କା ଅଛି। ଆଉ SC, ST, PWD ପାଇଁ 250 ଟଙ୍କା ଅଛି। ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ଆପଣମାନେ ଜାଣିଥାନ୍ତି, ରେଲୱେର ଏ ଗୋଟେ ବେନିଫିଟ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ଅଛି? ଏଜ୍ ଲିମିଟ୍ ଦେଖନ୍ତୁ କେତେ ନା କନେଷ୍ଟବଳର ଅଛି କେତେ? 18ରୁ 25। ଆଉ ସବ୍ ଇନ୍ସପେକ୍ଟର କେତେ ଅଛି? 20ରୁ 25 ଅଛି। ଭଲ ଭାବରେ ଦେଖନ୍ତୁ, 18ରୁ 25 ଅଛି କନେଷ୍ଟବଳ, ଆଉ ଏସ୍ଆଇର କେତେ ଅଛି? 20ରୁ 25। ଏଟା ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ୍ୱାଲିଫିକେସନ୍ କେତେ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ ସେଇର ଦେଖନ୍ତୁ, ଆରପିଏଫ୍ର ଅଛି। ଆରପିଏଫ୍ କନେଷ୍ଟବଳର ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତେ ଦେଖନ୍ତୁ କେତେ ନା 10th ଲେବୁଲ୍ ଅଛି। ଆର ବର୍ଷ ବି ବାହାରିଥିଲା ସେଇ 10th ଲେବୁଲ୍, ଏଥର ବି ସେଇ 10th ଲେବୁଲ୍ ଅଛି। ତାପରେ ଦେଖନ୍ତୁ, ଆରପିଏଫ୍ ଯେଉଁ ଏସ୍ଆଇ, ସବ୍ ଇନ୍ସପେକ୍ଟରର ଯେଉଁ ଏସ୍ଆଇ ଅଛି, ତାର କେତେ ନା ଡିଗ୍ରୀ, ମାନେ +3 ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପ୍ଲାଏ ଡେଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ମୁଁ ଏଇଟା ବାଦା କରିକି କହୁଛି ଯେ କି ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଆରପିଏଫ୍ର ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ୟାର ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଫେବୃଆରୀ ଲାଷ୍ଟ ସୁଦ୍ଧା ୟାର ଲାଷ୍ଟ ଡେଟ୍ ଅଛି। କେହି ବି ଡେରି କରନ୍ତୁନି, ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥର ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ଚେଞ୍ଜ ହୋଇଛି। ଆରଥର ବି ହେଇଥିଲା ସିବିଟି ପରୀକ୍ଷା, ଏ ବର୍ଷ ବି ଫାଷ୍ଟ ହେବ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ପିଇଟି, ପିଏମ୍ଟି, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇଟାକୁ ଭଲ ଭାବରେ ଦେଖନ୍ତୁ, ତାପରେ ଆପଣମାନଙ୍କର ଜବ୍ ସୁନିଶ୍ଚିତ ହେଇଯିବ। ମୁଁ ଗୋଟେ କଥା କହୁଛି ବାରମ୍ବାର, ସମସ୍ତେ ଭଲ ଭାବରେ ରିଟିନ୍ ପାଇଁ ତୟାର କରନ୍ତୁ, ଏକ୍ଜାମ୍ ପାଇଁ ବହୁତ ଭାବରେ ତୟାର କରନ୍ତୁ। 24 ଘଣ୍ଟାରୁ ମିନିମମ୍ 15ରୁ 18 ଘଣ୍ଟା ତୟାର କରନ୍ତୁ, ଯେ କି ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତାପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କି ଆପଣମାନେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ତ କରିବେ, ତାପରେ କମେଣ୍ଟ କିଛି ବି ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ବି ଉତ୍ସାହିତ ହେବ ଭିଡ଼ିଓ ନୂଆ ନୂଆ ଭେକେନ୍ସି ଆପଣମାନଙ୍କ ପାଇଁ ବନେଇବାକୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।